ହାଏ ଫ୍ରେଣ୍ଡସ୍, ଏବେ ଚାଲିଛି ପିକନିକ୍ ସିଜନ୍। ତେବେ ଆଜି ଚାଲନ୍ତୁ ବୁଲିବାକୁ ଯିବା ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଜାଗା। ଆପଣ ଏନ୍ଜୟ ବି କରିପାରିବେ, ଆଡ଼ଭେଞ୍ଚର ବି ନେଇପାରିବେ, ଟ୍ରାକିଂ ବି କରିପାରିବେ। ବହୁତ ସୁନ୍ଦର ଜାଗା, ଆମ କୋରାପୁଟ ଭିତରେ ହିଁ ଅଛି। ଆଉ ଏତେ ସୁନ୍ଦର ଜାଗା ଆପଣ ଦେଖିଲେ ହିଁ ବିଲିଭ୍ କରିବେ। ହଁ, ରାସ୍ତା ଅଳ୍ପ ଟିକିଏ ନାକୁ ଖରାପ ଅଛି, କିନ୍ତୁ ଆପଣ ଯାଇପାରିବେ ସେଫ୍ଲି। ଏମିତି କିଛି ନାହିଁ ଯେ କିଛି ପ୍ରୋବ୍ଲେମ୍ ହେବ। ଏ ଦେଖନ୍ତୁ, ଆମେମାନେ ସବୁ ଯାଉଛୁ, ଆଉ ଗୋଟେ ଗୋଟେ ବାଡ଼ି ବି ଧରିଛୁ ସାଙ୍ଗରେ, କାହିଁକିନା ଯଦି ରାସ୍ତାରେ କିଛି ଏପଟ ସେପଟ ହେଲା ବି ସେ ବାଡ଼ି ସାହାରାରେ ଆମେ ଟିକିଏ ମାନେ ଠିକ୍ସେ ରହିପାରିବୁ। ସେଇଥିପାଇଁ ଗୋଟେ ଗୋଟେ ବାଡ଼ି ଧରିଛୁ, କିନ୍ତୁ ମୋତେ ଲାଗୁନି ବାଡ଼ିଟା ଏତେ ଜରୁରୀ, କିନ୍ତୁ ଉଠିଲା ବେଳକୁ ଦରକାର ପଡ଼େ, କାହିଁକିନା ଉଠାଣିଟା ତ ଉଠିଲା ବେଳକୁ ବହୁତ କଷ୍ଟ ହୁଏ। ତେବେ ଚାଲନ୍ତୁ ଦେଖିବା ଆଜି ବହୁତ ହି ବଢ଼ିଆ ଜାଗା, ଯାହା ହେଲା ବାଗରା, ଯେଉଁଟାକି ଆପଣ ଫୋର୍ଟଫୋର୍ଡ଼ ଅଛି। ଆପଣ ସିଧା ଗଲେ ପଡ଼ିବ ବାଗରା, ଲେଫ୍ଟ ରୋଡ଼ଟା ଗଲେ ପଡ଼ିବ ଆପଣଙ୍କ କୋଲାବ। ଆପଣ ସମସ୍ତେ ତ କୋଲାବ ଯାଇଥିବେ ସିଓର, କିନ୍ତୁ ଏଇ ଜାଗାକୁ ଥରେ ଯାଇକି ଦେଖନ୍ତୁ, ଆଉ ମୋତେ ନିଶ୍ଚୟ କହିବେ ଏଇଟା କେମିତି ଲାଗୁଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଏମିତି ତ ବହୁତ ସାରା ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି କୋରାପୁଟରେ, ସେ ମଧ୍ୟରୁ ଏଇଟା ଅନ୍ୟତମ। ପ୍ରକୃତିର ଯେଉଁ ଗିଫ୍ଟ କୋରାପୁଟକୁ ମିଳିଛି ନା, ସତରେ ବହୁତ ସୁନ୍ଦର ଲାଗେ। ପ୍ରକୃତିର ଯେଉଁ ସ୍ୱର୍ଗ କୁହାଯାଉଛି ଆମ କୋରାପୁଟକୁ, ସତରେ ଏମିତି ଜାଗା ଗୁଡ଼ିକ ଗଲେ ହିଁ ଆମେ ଜାଣିପାରୁଛୁ ପ୍ରକୃତିର ସ୍ୱର୍ଗ ସତରେ ଏଇ କୋରାପୁଟରେ ହିଁ ରହିଯାଇଛି। ଏତେ ସୁନ୍ଦର ଲାଗୁଛି, ଆପଣ ମୋ ରିକ୍ୱେଷ୍ଟ ରଖି ଏ ଜାଗାକୁ ଥରେ ଯାଆନ୍ତୁ, ଆଉ ଆପଣ ଆଡ଼ଭେଞ୍ଚର ଆଉ ଟ୍ରେକିଂର ମଜା ନିଅନ୍ତୁ। ପ୍ରକୃତିର ଯେଉଁ ସ୍ୱର୍ଗ ଆମ କୋରାପୁଟ ଜିଲ୍ଲାର ମନୋହର ଦୃଶ୍ୟକୁ ମନ ଭରି ଉପଭୋଗ କରନ୍ତୁ। ଜାଗା ବି ଅଛି ନାଇକି, ଏଇଟା ବର୍ଷା ଦିନ ପୁରା ସେମିତି ହେଇଯାଉଛି ପାଣି ହେଇକି। ତାକୁ ଆଉ ନିଅନି ଉପରକୁ, ତାର ଫଟୋ ଗୋଟେ ଉଠେ, ମୁଁ ଯାଉ ମାନେ ଏଇ ଜାଗାଟା ବେଶୀ ଗୋଟେ ମିନିଟ୍ ରୁ ନା, ମୁଁ ଯାଉନି ଏଇଠୁ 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 ଏପଟେ ଖସିବ ଟିକେ ସେପଟେ ନା।
Bye. Bye. It is our end of the end of the trekking. Finally, our trekking. Sorry, Jaichi. Our very good place. Apart, enjoy. Jantu, enjoy.